ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ମାଣିକେଶ୍ୱରୀ ଦେବୀ। ପ୍ରାୟ 1200 ବର୍ଷ ହେବ ଅଞ୍ଚଳରେ ମା ପୂଜା ପାଉଥିବା ବେଳେ ଲୋକଙ୍କ ମନରେ ରହିଛି ଅଗାଢ ବିଶ୍ୱାସ ଓ ଭକ୍ତି। ଜିଲ୍ଲାର ଭବାନୀପାଟଣ କାଶୀପୁର ଥୁଆମୂଳ ରାମପୁରରେ ଦେବୀଙ୍କ ମନ୍ଦିର ରହିଥିବା ବେଳେ ଥୁଆମୂଳ ହେଉଛି ମାଙ୍କ ଆବିର୍ଭାବ ସ୍ଥାନ। ମାଣିକ୍ୟ ଦେବୀ ମା ମାଣିକେଶ୍ୱରୀଙ୍କ ବହୁ ପୁରାତନ ମନ୍ଦିର ରହିଛି ଥୁଆମୂଳ ରାମପୁରରେ। ବହୁ ଦିନରୁ ଅଞ୍ଚଳରେ ମାଙ୍କ ମନ୍ଦିର ଭିତ୍ତିଭୂମିର ବିକାଶ ଓ ସୌନ୍ଦର୍ଯ୍ୟକରଣର ଦାବି ରହିଥିଲା। ଆଜି ବହୁ ପ୍ରତୀକ୍ଷା ପରେ ଅଞ୍ଚଳବାସୀଙ୍କ ସ୍ୱପ୍ନ ପୂରଣ ହେବାକୁ ଯାଉଛି। ବହୁ ପ୍ରତୀକ୍ଷିତ ମାଙ୍କ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମା ମାଣିକେଶ୍ୱରୀ ସାରା କଳାହାଣ୍ଡି ଏବଂ ଥୁଆମୂଳ ରାମପୁରରେ ତାଙ୍କର ଉତ୍ପତ୍ତି ସ୍ଥଳ। ଆଜି ଏଇଠି ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ ହେଉଛି, ଏଇଠି ଗୋଟେ ଭବ୍ୟ ମନ୍ଦିର ତିଆରି ପାଇଁ ଏଇଟା ସମସ୍ତ ଥୁଆମୂଳ ରାମପୁରବାସୀଙ୍କର ଆଶା ଆକାଂକ୍ଷା ନିହାତି ଭାବରେ ଏଇଟା ପୂରଣ ହେବ ଏବଂ ସମସ୍ତେ ସତପ୍ରତି ଭାବରେ ଦାନ ଦେବା ପାଇଁ ମଧ୍ୟ ବାହାରିଛନ୍ତି। ଏଠି କେମିତି ଭବ୍ୟ ମନ୍ଦିର ହେଇପାରିବ, ଆପଣମାନେ ଦେଖିଥିବେ ଏଇ ଯେଉଁ ଜରାଜୀର୍ଣ୍ଣ ମନ୍ଦିର ଅଛି, ସମସ୍ତଙ୍କୁ ଏହା ଦୁଃଖ ଲାଗୁଛି। ଏଇଟା ଯଦିଓ ଆମର ଦେବୋତ୍ତର ବିଭାଗରେ ଅଛି, ତଥାପି ଏହାର ମେଣ୍ଟେନାନ୍ସ ଠିକ୍ ଭାବରେ ହୋଇପାରୁନି। ତେଣୁ ସମସ୍ତ ଜନସାଧାରଣ ମୋତେ ଜଣାଇଲେ ଏଇଠି କେମିତି ଗୋଟେ ଭବ୍ୟ ମନ୍ଦିର ହୋଇପାରିବ, ଆଉ ତାର ଉପରେ ମିଟିଂ ଆଲୋଚନା ହୋଇକରି ଆଜି ଭୂମିପୂଜନ ହେଉଛି, ଆଉ ସମସ୍ତେ ଏଠି ଯୋଗଦାନ କରୁଛନ୍ତି। ନିହାତି ଭାବରେ ଏହି ଭୂମିପୂଜନ ଆଗାମୀ ଦିନରେ ଏହି ମନ୍ଦିରର ନିର୍ମାଣ ପାଇଁ ସହାୟକ ହେବ। ସର୍ବପ୍ରଥମେ ତ ମା ମାଣିକେଶ୍ୱରୀଙ୍କୁ ମୁଁ ମୋର ଭୂମିଷ୍ଠ ପ୍ରଣାମ ଜଣାଇବି। ସାରା କଳାହାଣ୍ଡିବାସୀଙ୍କର ଇଷ୍ଟଦେବୀ ମା ମାଣିକେଶ୍ୱରୀ, ଏବଂ ଆଜି ଥୁଆମୂଳ ରାମପୁରଠାରେ ଯେଉଁ ମାଣିକେଶ୍ୱରୀ ମନ୍ଦିରର ଗୋଟେ ଛୋଟିଆ ଉଦ୍ୟମ ଆରମ୍ଭ ହୋଇଛି ଏ ଅଞ୍ଚଳର ଜନସାଧାରଣଙ୍କ ଉଦ୍ୟମରେ, ଆମେ ଏ ଅଞ୍ଚଳବାସୀଙ୍କୁ ସାଧୁବାଦ ଜଣାଇବୁ ଯେ ତାଙ୍କର ଉଦ୍ୟମ ନିଶ୍ଚିତ ଭାବରେ ଫଳବତୀ ହେବ। ଏବଂ ଏଠି ଏ ମନ୍ଦିର ହେଉଛି ଗୋଟେ ଚଉଦ ବର୍ଷର ପୁରୁଣା ମନ୍ଦିର, ଅତି ପୁରାତନ ମନ୍ଦିର। ତେଣୁ ଏ ମନ୍ଦିରର ପୁନରୁଦ୍ଧାର ହେବା ନିହାତି ଆବଶ୍ୟକ ଥିଲା, ଏବଂ ବିଭିନ୍ନ ସମୟରେ ଯେତେବେଳେ ମୁଁ ଗସ୍ତ କରିଛି ଏ ମନ୍ଦିର ବିଷୟରେ ବହୁତ ଥର ଆଲୋଚନା କରାଯାଇଛି, ଏବଂ ଆଜି ସେ ସୁବର୍ଣ୍ଣ ସୁଯୋଗ ଯେ ଆଜି ମନ୍ଦିରର ଶୁଭ ଦିଆଯିବ ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଠି ଏକ ଭବ୍ୟ ମନ୍ଦିର ନିର୍ମାଣ କରାଯିବ, ଏ ବିଶ୍ୱାସ ମୋର ରହିଛି। ମା ମାଣିକେଶ୍ୱରୀଙ୍କର ଆଶୀର୍ବାଦ ହେଲେ ବୋଧହୁଏ କଳାହାଣ୍ଡି ଜିଲ୍ଲାର ସବୁଠୁ ଭବ୍ୟ ମନ୍ଦିର ଥୁଆମୂଳ ରାମପୁରରେ ହେବ ବୋଲି ମୁଁ ବିଶ୍ୱାସ ରଖେ। 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ମନ୍ଦିର ନିର୍ମାଣ କାର୍ଯ୍ୟ ହେବ। ମନ୍ଦିର ନିର୍ମାଣ ପାଇଁ ସହୃଦୟରେ ଯେକୌଣସି ବ୍ୟକ୍ତିବିଶେଷ ସାହାଯ୍ୟ ସହଯୋଗ କରିବା ପାଇଁ ମନ୍ଦିର ନିର୍ମାଣ କମିଟି ଘୋଷଣା କରିଛି। ଏନେଇ ଅତିଥିମାନଙ୍କ କରକମଳରେ ଆକାଉଣ୍ଟ ନମ୍ବର ଉନ୍ମୋଚିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ, ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂ ଦେଓ, ପୂର୍ବତନ ସାଂସଦ ଅର୍କକେଶରୀ ଦେଓ, ପୂର୍ବତନ ଲାଞ୍ଜିଗଡ଼ ବିଧାୟକ ଶ୍ରୀଯୁକ୍ତ ବଳଭଦ୍ର ମାଝୀ ପ୍ରମୁଖ ଯୋଗ ଦେଇଥିବା ବେଳେ ମନ୍ଦିର ନିର୍ମାଣ କମିଟିର ସଭାପତି ମାଣିକ ଚନ୍ଦ୍ର ନାୟକ, ସମ୍ପାଦକ କୈଳାସ ପରିଜା, ମୁଖ୍ୟ ଉପଦେଷ୍ଟା ସତ୍ୟନାରାୟଣ ମୁଣ୍ଡଛିନା ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମ ତୁଲାଇଥିଲେ। ଜୟ ମା ମାଣିକେଶ୍ୱରୀ। ଏଇଟା ହେଉଛି ଆଦିପୀଠ, ଶକ୍ତିପୀଠ, ମୂଳ ପୀଠ, ହଜାର ବର୍ଷର ଉର୍ଦ୍ଧ୍ୱର ଏଇଟା ଗୋଟେ ପୁରୁଣା ମନ୍ଦିର, ଏବଂ ଏ ମନ୍ଦିରର ଅବସ୍ଥା ବିପଦ ସଙ୍କୁଳ ଅବସ୍ଥାରେ ଥିଲା, ଏବଂ ଆମେ ଏଇ ମନ୍ଦିର ନିର୍ମାଣ କରିବା ପାଇଁ ଆମେ ବହୁବାର ଅନେକ ଜନପ୍ରତିନିଧି, ଗ୍ରାମବାସୀ, ଅଞ୍ଚଳବାସୀ, ଜିଲ୍ଲାବାସୀଙ୍କର ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ଭକ୍ତ, ଶ୍ରଦ୍ଧାଳୁ ଏଠି ଆସିକରି ପରିକଳ୍ପନା କରି ଅନେକ ଥର ଆଲୋଚନା କରିଛୁ, ସଭା ସମିତି କରିଛୁ, ଏବଂ ଗୋଟେ ମନ୍ଦିର ନିର୍ମାଣ କମିଟି ମଧ୍ୟ ଆମେ ଗଠନ କରିଛୁ। ଏବଂ ଗତ 19 ତାରିଖ ଦିନ ଆମେ ଏଠି ଗୋଟେ ବିରାଟ ଆୟୋଜନ କରାଯାଇଥିଲା, ଏବଂ ଅଞ୍ଚଳର ବହୁତ ବୁଦ୍ଧିଜୀବୀ, ଜନସାଧାରଣ, ପ୍ରତିନିଧି, ଭକ୍ତ ଶ୍ରଦ୍ଧାଳୁଙ୍କୁ ଡାକିକରି ଆମେ ଆଜି ତାରିଖ ଧାର୍ଯ୍ୟ କରିଥିଲୁ, ଏବଂ ଆଜି ସେ ତାରିଖ ଅନୁସାରେ ଆଜି ଏ ଯେଉଁ ଭବ୍ୟ ମନ୍ଦିର ନିର୍ମାଣ କରିବୁ ତାର ଆଜି ଭୂମିପୂଜନ ଉତ୍ସବ। ତେଣୁ ଆଜି ଆମର ଯେଉଁ ପରିକଳ୍ପନା, ଆମର ଯେଉଁ ସ୍ୱପ୍ନ ଥିଲା, ଆଜି ସେଇଟା ପୂରଣ ହେବାକୁ ଯାଉଛି, ଏବଂ ଗୋଟେ ସୁନ୍ଦର ବାତାବରଣ ଭିତରେ ଉତ୍ସାହ ମଧ୍ୟରେ ଆମେ ଏ ମନ୍ଦିର ଗୋଟେ ସୁନ୍ଦର ଭାବରେ ତିଆରି କରିବା ପାଇଁ ଆମେ ଯୋଜନା କରିଥିଲୁ, ଆଜି ତା'ର ଶୁଭାରମ୍ଭ କରାଯାଉଛି। ଏ ମାଆଙ୍କର ସ୍ଥାପନଟା 1000 କିମ୍ବା 1200 ବର୍ଷ ହେଲାଣି, ବୁଝିଲେ। ଯେହେତୁ ମୁଇଁ ହେଉଛି 8 ନମ୍ବର 7 ପରମ୍ପରା ଗଲ, 8 ନମ୍ବର ପୁରୀ ହେଉଛି ମୁଇଁ ମୋର ପିଢ଼ିର। ଆଉ ମାଆ କେବେ ସ୍ଥାପନ ହେଇଛି ଆମେ ଜାଣିନୁ, ତ ଆଜି ହେଉଛି ମାଘ ମାସ ଶୁକ୍ଳପକ୍ଷ ଦଶମୀ ସୋମବାର ମାଆଙ୍କର ଭୈ ମନ୍ଦିର ଭିତ୍ତିକ ସ୍ଥାପନ ହେବ। ଆମର ଏଠି ବାସ୍ତୁ ପୂଜା, ଲକ୍ଷ୍ମୀନାରାୟଣ ପୂଜା, ଅନନ୍ତା ନାଗଷ୍ଣ ପୂଜା, ବରୁଣ ପୂଜା ସରିଲା ପରେ ମାଆଙ୍କୁ କାଳିସି ଲାଗି ମାଆ ନିଜେ ଏଠି ଆସି ଶୁଭ ସ୍ଥାପନ ଦେବେ।
ମନ୍ଦିର ନିର୍ମାଣକୁ ନେଇ ଅଞ୍ଚଳରେ ଭକ୍ତିଭାବ ବିଭୋର ହୋଇଥିଲେ ଲୋକେ। କଳାହାଣ୍ଡିରୁ ଚିତ୍ର ସିମ୍ବାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।